ବ୍ରେକିଂ ନ୍ୟୁଜ୍ ସରପଞ୍ଚଙ୍କ ବଦାନ୍ୟତା ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଇଲେ ବିଶୁଦ୍ଧ ପାନୀୟ ଜଳ। ନରମପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ଶ୍ରୀମତୀ ପ୍ରମିଳା ପୂଜାରୀ ଗ୍ରାମ ପଞ୍ଚାୟତକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ସହ ଗଣତନ୍ତ୍ର ଦିବସ ଅବସରରେ ଏହାର ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ନୀଳମଣି ଗୌଡ଼, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ସାହୁ, GRS ରୋହିତ କୁମାର ସାହୁ ସମେତ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ସହ ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, AKN ନ୍ୟୁଜ୍।